ଶୁଭ ସକାଳ ପିଲାମାନେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ବ୍ୟାକରଣ ବିଭାଗର ଏକ ପଦରେ ପ୍ରକାଶ କର ପଢ଼ିବା। ଯିଏ ପୂଜା କରେ ସେ ପୂଜକ। ସେହିପରି ଯିଏ ସେବା କରେ ତାକୁ କ'ଣ କହିବା? ସେବକ। ଯିଏ ବଗିଚା କାମ କରେ ମାଳୀ। ଯିଏ ପଛେ ପଛେ ଯାଏ ଅନୁଚର। ଯିଏ ଇତିହାସ ଜାଣନ୍ତି ଐତିହାସିକ। ଯିଏ ଗଣିତ ବିଷୟ ଜାଣନ୍ତି ଗାଣିତିକ। ଯିଏ ମୂର୍ତ୍ତି ଗଢ଼ନ୍ତି କାରିଗର। ଯିଏ ଗୀତ ଗାଏ ଗାୟକ। ଯିଏ ଅଭିନୟ କରେ ଅଭିନେତା। ଯିଏ ବୋଲ କରେ ବୋଲକରା। ଯିଏ ଜିନିଷ କିଣେ ଗରାଖ। ଯିଏ ଜିନିଷ ବିକେ ଦୋକାନୀ। ଯିଏ ଦୁଧ ବିକେ ଦୁଧବାଲା। ଯିଏ କାଚ ବିକେ କାଚରା। ଯିଏ ଲୁଗା ବିକେ ପାଟରା। ଯିଏ ଶଙ୍ଖା ବିକେ ଶଙ୍ଖାରୀ। ଯିଏ ପଢ଼େ ପାଠକ। ଯିଏ ଦାନ କରେ ଦାତା। ଯିଏ ନିଏ ଗ୍ରହୀତା। ଯିଏ ଶୁଣେ ଶ୍ରୋତା। ଯିଏ କହେ ବକ୍ତା। ଯିଏ କାଠ ହାଣେ କାଠୁରିଆ। ଯିଏ ଡାକ ବାଣ୍ଟେ ଡାକବାଲା। ଯିଏ ସାକ୍ଷ୍ୟ ଦିଏ ସାକ୍ଷୀ। ଯିଏ ଜମିର ଅଧିକାରୀ ଜମିଦାର। ଯିଏ ବିଚାର କରନ୍ତି ବିଚାରକ। ଯିଏ ଦେଶର ସେବା କରେ ଦେଶ ସେବକ। ଯିଏ ସତ୍ୟ କହେ ସତ୍ୟବାଦୀ। ଯିଏ ମିଛ କହେ ମିଛୁଆ। ଯାହାର ଧନ ନାହିଁ ନିର୍ଦ୍ଧନ। ଯିଏ ଆକାଶରେ ଗମନ କରେ ଆକାଶଚାରୀ। ଯେଉଁ ଫୁଲ ପଙ୍କରୁ ଜନ୍ମଲାଭ କରିଛି ପଙ୍କଜ। ଯିଏ ଆମ ସହ ଯାତ୍ରା କରନ୍ତି ସହଯାତ୍ରୀ। ଯାହାର ଆଶ୍ରୟ ନାହିଁ ନିରାଶ୍ରୟ। ଯାହାକୁ କେହି ରକ୍ଷା କରନ୍ତି ନାହିଁ ନିରକ୍ଷ। ଯିଏ ସବୁ ଜାଣେ ସର୍ବଜ୍ଞ। ଯିଏ ପଡ଼ି ଉଠି ଗମନ କରେ ପତଙ୍ଗ। ଯିଏ ଉପକାର କରନ୍ତି ଉପକାରୀ। ଯାହା ହିତ ନୁହେଁ ଅହିତ। ଜଳରୁ ଜାତ ଯେ ଜଳଜ। ଯାହା ପାନର ଯୋଗ୍ୟ ପାନୀୟ। ଯିଏ ଶାସନର ଯୋଗ୍ୟ ଶିଷ୍ୟ। କୂଳର ନିକଟ ଉପକୂଳ। ଆଜି ପାଇଁ ଏତିକି, ଧନ୍ୟବାଦ।